ଦେଖନ୍ତୁ 14 ଜାନୁଆରୀ ପୂର୍ବରୁ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ଆସିଛି ତ ଏଇ ଭିଡ଼ିଓକୁ ହାଲକାରେ ନେବେନି। କାରଣ ଜାନୁଆରୀ 14 ଦିନ ମକର ସଂକ୍ରାନ୍ତି ପଡ଼େ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ଏବଂ ଉତ୍ତର ଦିଗରୁ ଯାତ୍ରା ଆରମ୍ଭ କରନ୍ତି। ସେଥିପାଇଁ ଏହାକୁ ଉତ୍ତରାୟଣ ବୋଲି କୁହାଯାଏ। ଆମ ଶାସ୍ତ୍ର ଆଉ ପୁରାଣରେ କୁହାଯାଏ ଦକ୍ଷିଣ ଦିଗ ମାନେ ଅନ୍ଧାର କ୍ରାନ୍ତି ଆଉ ଉତ୍ତର ଦିଗ ମାନେ ନୂଆ ଆରମ୍ଭର ଆଲୋକ। ସେଥିପାଇଁ ଜାନୁଆରୀ 14 ଦିନ ତମେ ଏଇ ତିନୋଟି କାମ କଲେ ତମ ପାଇଁ ବହୁତ ଭଲ। ପ୍ରଥମ କାମ, ଯେତେ ସମ୍ଭବ ଗୋଟେ ଭଲ କାମ କର। ଦାନ ହଉ କି ସେବା, ଯାହା କରୁଛ ମନରୁ କର। ଭଲ କାମ କେବେ ନଷ୍ଟ ହୁଏନି। ଦ୍ୱିତୀୟ କାମ, ସକାଳେ ଜଲ୍ଦି ଉଠି ନିଜ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଅ। ପାଣି ଦେବା ବେଳେ ନିଜ ମନରେ କୁହ, ହେ ସୂର୍ଯ୍ୟ ଦେବ, ମୋ ବିତୁଥିବା ଖରାପ ସମୟକୁ ଧୀରେ ଧୀରେ ଠିକ୍ କର। ତୃତୀୟ କାମ, ନିଜ ଜୀବନର ଗୋଟିଏ ଖରାପ କାମକୁ ଛାଡ଼ିବାକୁ ନିଷ୍ପତ୍ତି ନିଅ। ସେଇ ନିଷ୍ପତ୍ତି ଆଗାମୀ ଦିନରେ ତୁମକୁ ବହୁତ ସାହାଯ୍ୟ କରିବ। ବେଶୀ କିଛି ନୁହେଁ, ବସ୍ ଏତିକି କର ଆଉ ଦେଖ ତମ ଲାଇଫଟା ଧୀରେ ଧୀରେ କେମିତି ଚେଞ୍ଜ ହଉ। ଭିଡ଼ିଓଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଛୋଟିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି।